ରାଜ୍ୟରେ ଚବିଶ ଘଣ୍ଟାରେ ତିରିଶଟି ଜିଲ୍ଲାରୁ 2019 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1168, ସ୍ଥାନୀୟ ସଂକ୍ରମଣ 851, ଖୋର୍ଦ୍ଧାରୁ ସର୍ବାଧିକ 283 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକ 150, ମୟୂରଭଞ୍ଜ 111, ସୁନ୍ଦରଗଡ଼ 99, ନୂଆପଡ଼ା 90, ଯାଜପୁର 73, କଳାହାଣ୍ଡି 69, ସୋନପୁର 68, ଜଗତସିଂହପୁରରୁ 64, ନବରଙ୍ଗପୁରରୁ 60 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 14 ମୁଣ୍ଡ ମଧ୍ୟ ନେଇଛି ମହାମାରୀ।